ଘରେ ଏହିସବୁ ଜିନିଷ ଥିଲେ କଟିବ ରାସନ କାର୍ଡ଼। ସରକାରଙ୍କ ଗାଇଡ଼ଲାଇନ୍ ଚେକ୍ କରି ନିଅନ୍ତୁ। ଆଜି ମଧ୍ୟ ଆମ ଦେଶରେ ଏପରି ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି, ଯାହା ମାଧ୍ୟମରେ ଗରିବ ଏବଂ ଗରିବ ବର୍ଗକୁ ଲାଭ ଯୋଗାଇ ଦିଆଯାଏ। କେନ୍ଦ୍ର ସରକାର ଅନେକ ଯୋଜନାରେ ଆର୍ଥିକ ସୁବିଧା ପ୍ରଦାନ କରନ୍ତି, ଯେତେବେଳେ ଅନେକ ଯୋଜନାରେ ଏହା ସବସିଡ଼ି କିମ୍ବା ଅନ୍ୟାନ୍ୟ ଅନେକ ଉପାୟରେ ସାହାଯ୍ୟ କରେ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଦେଶର ବହୁ ସଂଖ୍ୟକ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଏ। ଏଥିପାଇଁ ସରକାରୀ ରାସନ ପାଇବା ପାଇଁ ଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ତିଆରି କରାଯାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ କିଛି ଭୁଲ ଯୋଗୁଁ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ? ତେବେ ଆସନ୍ତୁ ଜାଣିବା ଏହି କାରଣ ଗୁଡ଼ିକ କ'ଣ। ଅନେକ କାରଣ ପାଇଁ ବିଭାଗ ଦ୍ୱାରା ଅନେକ ଲୋକଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ। କିନ୍ତୁ ଯଦି ଆପଣଙ୍କର ରାସନ କାର୍ଡ଼ ସଠିକ୍ ଥାଏ ଏବଂ ତଥାପି ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ, ତେବେ ଆପଣ ରାସନ କାର୍ଡ଼ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କର ରାସନ କାର୍ଡ଼ ପୁନର୍ବାର କାର୍ଯ୍ୟକ୍ଷମ ହେବ। ରାସନ କାର୍ଡ଼ ବାତିଲ ହେବାର ପ୍ରଥମ କାରଣ ହେଉଛି ଏହାକୁ ଠକେଇ ମାଧ୍ୟମରେ ତିଆରି କରିବା। ପ୍ରକୃତରେ ଯଦି ଆପଣ ଯୋଗ୍ୟ ନୁହନ୍ତି ଏବଂ ଏପରି ପରିସ୍ଥିତିରେ ଆପଣ ଭୁଲ ଉପାୟରେ ଏକ ରାସନ କାର୍ଡ଼ ପାଆନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ। ବିଭାଗ ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କର କାର୍ଡ଼ ବାତିଲ କରୁଛି। ରାସନ କାର୍ଡ଼ ବାତିଲ ହେବାର ଦ୍ୱିତୀୟ କାରଣ ହେଉଛି ଏହାର ବ୍ୟବହାର ନ କରିବା। ଅନେକ ଲୋକଙ୍କ ପାଖରେ ରାସନ କାର୍ଡ଼ ଅଛି, କିନ୍ତୁ ସେମାନେ ଏହାକୁ ବ୍ୟବହାର କରନ୍ତି ନାହିଁ, ଅର୍ଥାତ୍ ସେମାନେ ରାସନ ନିଅନ୍ତି ନାହିଁ ଏବଂ ତାହା ମଧ୍ୟ ଦୀର୍ଘ ସମୟ ଧରି। ଏହା କରିବା ଦ୍ୱାରା ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇପାରେ, କାରଣ ଏପରି କାର୍ଡ଼ ଗୁଡ଼ିକୁ ନିଷ୍କ୍ରିୟ ରାସନ କାର୍ଡ଼ ଅଧୀନରେ ଆସିଥାଏ। ସେହି ଲୋକଙ୍କର ରାସନ କାର୍ଡ଼ ମଧ୍ୟ ବାତିଲ କରାଯାଇପାରିବ ଯେଉଁମାନେ ଏହାକୁ ତିଆରି କରିବା ପାଇଁ ଭୁଲ ଡକୁମେଣ୍ଟ ବ୍ୟବହାର କରନ୍ତି। ଯଦି ଆପଣ ଭୁଲ ଡକୁମେଣ୍ଟ ସାହାଯ୍ୟରେ ରାସନ କାର୍ଡ଼ ତିଆରି କରିଛନ୍ତି, ତେବେ ଏପରି କ୍ଷେତ୍ରରେ eKYC କରି ଏପରି ଲୋକଙ୍କୁ ଚିହ୍ନଟ କରାଯାଇଛି ଏବଂ ତାପରେ ଏପରି ଲୋକଙ୍କ ରାସନ କାର୍ଡ଼ ବାତିଲ କରାଯାଇଛି। ଯଦି କାହାର ଘର କିମ୍ବା ଫ୍ଲାଟ୍ 100 ଗଜରୁ ଅଧିକ କ୍ଷେତ୍ରଫଳ ସହିତ ଅଛି, ତେବେ ସେମାନଙ୍କର ରାସନ କାର୍ଡ଼ ରଖିବାର ଅଧିକାର ନାହିଁ। ଯଦିଓ ଏପରି ଲୋକମାନେ ରାସନ କାର୍ଡ଼ ନେଇଛନ୍ତି, ତେବେ ସେମାନଙ୍କୁ ତୁରନ୍ତ ତାହା ଆତ୍ମସମର୍ପଣ କରିବାକୁ ପଡ଼ିବ। ଏଥିପାଇଁ ଆପଣ ନିକଟସ୍ଥ ଲଜିଷ୍ଟିକ୍ ବିଭାଗକୁ ଯାଇ ରାସନ କାର୍ଡ଼ ଆତ୍ମସମର୍ପଣ କରିବା ଭଲ, କାରଣ ଯଦି ଆପଣ ଏପରି କରନ୍ତି ନାହିଁ, ତେବେ ଆପଣଙ୍କୁ କେବଳ ଜୋରିମାନା ନୁହେଁ ବରଂ ଜେଲ୍ ମଧ୍ୟ ହୋଇପାରେ।